ଇଏରେ ଟକ୍କର ଦେଇପାରିବୁ ସାହସ ପାଇବନି ତୋର ମୁଁ ଜାଣିଛ। କୋଉଠିକି ଯାଉଛନ୍ କୋଉଠିକି ଯାଉଛନ୍ शॉर्टकट वीडियो उन्नी हां नहीं जीवी बोला बाबू वो जाके किए उठ गया जीवी जी दाना लानी व्यस्त हां आणि स्वागत है आज सीरीज मार अछि आई पुलिया करले ले बोलते से तो लगी जाई छी गेट काटले सेठी भी गोबरा जाती की एटा बना मार्केट ना देबे तोर फोन रे फोटो उठा चनन एटा से जंगीरा तो लगाई छै चलनागी रखें दी चलनागी पकड़ छै नागला tipo एटा इंडियन चलनागी भारत बोलला नहीं तो हां इंडियन तो भी चलो जंगीरा मार्केट जंगीरा मार्केट हम सीधा नहीं दिवा तो हाय जे चंदन लोक पाइले था ना इंडियन पेट्रोल पंप खुला कौन लगा हां मार्केट पहुंची नो मार्केट का पार्लर एक चलता है रे हाय हाय आई वाह जाओ देखिए बोल किलो था तो सही बात में इतनी टर्निंग का तोड़ते हो वाह गाइड का सही बात में इतनी सही जंगल का नहीं बेटा भी हां काले हाथ जीवार टर्निंग बरा नहीं जैसे चल कोई आने जो आंसू नहीं सेटा रे तो इतनी टर्निंग ना देखो जो ना के टर्निंग टाटा वीडियो बने जी जा बात पानी क्या पड़ेगा ये बोर्ड गाड़ी का करता है भाई तो बस जा दे धीरे धीरे करो क्या हो यही करा दबा कथा से चंका हाईवे की चंका नहीं दे जाओ गाड़ी का गाड़ी को देखना आओ की टर्निंग आज तो पूरा तोड़ के बुझुन दछ हेल्ले भी कम गाड़ी आछि कि देखना हेल्ले भी कम गाड़ी आछि कि एतकी तो के उल्लू ले भी एतकी कोन गाड़ी आ
ବହୁତ ଦୂରରେ ଅଛି। ତାହେଲେ ତଳକେ ନାଇଁ ଦିଆ ଅଛି ଆହୁରି ଅଛି ଆହୁରି ଅଛି ଦେଖା ନେଇଗଲା ରାସ୍ତାଟା ଗୋଟେ କହୁଥିଲି ଆଉ ପୁରା ହୁଟିଆଟା पूरा आउल बा से तड़के नहीं बुझे तो ये तो खतरनाक रास्ता है हम जतकी उठी नहीं जतकी उल्लू हो जाए घाटी तो सबकी उठी नहीं ବହୁତ ଦୂରରେ ଯେତିକି ଉଠିନି ସେତିକି ଉଠିଲେନି ନା ଉଠେଇ ନାହିଁ ସେତିକି ଓଲୁଛ କେଠି ମଗୁର ପଡିଥିଆ ପଡ ବସ ଭଲ ପାଖରେ ତ୍ୟାଗ ଅଛି ସେଥିପାଇଁ ଇଏ ଗୁଡ଼ା ସେଇ କିଛତି ବାଘ ନା ଭାଲୁ ଯେ ଖାଇତେ ପଳେଇ ଆସ ନା ହଁ ତା ସିଧା ସିଧା ଓହ୍ଲେଇ ଦେଲେ ସେଠି ପୁଣି ଯେତେ ଗୀତା କେତେ ତଳ ଅଛି ବସ୍ଟା ବହୁତ ଆରାମରେ ଓହ୍ଲଉଥିବ ନାଇଁ ଆଉ ଏଠି କେମିତି ନା ରେ ପୁରା ସେଇ 10 କି 20 ସ୍ପିଡ୍ ଏଟା ତ ସେଇ ଆର ରାସ୍ତାରୁ ବେଶୀ ଅଛି ଏମିତି ଲାଗିଲା ବେଶୀ ଟର୍ଣ୍ଣିଂ ଅଛି ପୁରା ବେଶୀ ଅଛି ମାଙ୍କଡ଼ ନାଇଁ ଦେଖ ମଗର ମାଙ୍କଡ଼ ଦେଖିଲି ମାଙ୍କଡ଼ କେଡ଼େ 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 ହଉନି ଆମେ ଜିତେ ନାଇଁ କୁକୁର ଦୁଟା ଦେଖୁ କିଏ ଜାଣିଛି କହିବା ହେଲେ ବାଟରେ ଜାଣିବା କଦଳୀ କୁରକୁରି ଇନା ତାଙ୍କର ଅସୁବିଧା ପାଣି ପାଣି ବି ନାଇଁ ପାନ୍ ନା ନାଇଁ ଥିଆ ଝରଣା କେଠି ଏଇଟା ନା ଏ ପତର ପତର କା ସଫା କରିଦେବା କଥା ଏଇଟା ନା ବାଇକ୍ ବାଲା ଗଲେ ବହୁତ ଅସୁବିଧା है ଥରେ ଯଦି ଏ ବାଇକ୍ ରାସ୍ତାରୁ ଖୁସି ସାଇଡ୍ ହେଇଗଲା ଗାଡ଼ି ନା ବାଇକ୍ ହଁ ସ୍ଲିପ୍ ହବ ନା ବ୍ରେକ୍ ମାରଲେ ତ ଡାଇରେକ୍ଟ ପତର କା ଖସରିଆ ନା ସ୍ଲିପ୍ ହେଇନା ଯେମିତି ବି ଡବଲ ଗାଡ଼ି ପାରିବା ନାହିଁ କଷ୍ଟରେ ନାଇଁ ପାରବ ପତର ଗାରେ ଜଣା ଯା କେତେ ତକ ରାସ୍ତାଟା ଅଛି ଆହୁରି ଅଲଗା ପଡ଼ିଆ ଆମକୁ କ'ଣ ତୁଲି ସାମନେ ଜଙ୍ଗଲଟା ଆଉ ଉଠିଲା ବେଳେ ତ ଲାଗିଯିବ ଆଉ କେ ମୋର ମନେ ନା ବହୁତ ରାସ୍ତା ଘାଟି ହେଲେ ବି ସରିନି ତଳକୁ ପହଞ୍ଚି ନାହିଁ ଯଦି ଉପରେ ନା ରାତି ହେଇଥାନ୍ତା ହଁ ଉପରେ ଯଦି ଅଙ୍କାର ହେଇଥାନ୍ତା କିସ କରତ ଗାଡ଼ି ଭିତରେ ତ ବସିଛେ ଏତେ ଚିନ୍ତା କଲେ କି ହବ ବାଘମାନେ କିଛି କରିତାନି ହାତୀ ନାହିଁ ହାତୀରେ ବି କିଛି ନାହିଁ ଜାଗା କେତେ ତୁମେ ପହଞ୍ଚିଛ ନା ନାହିଁ ପହଞ୍ଚିଲେ ସିନା ଗୋଟେ କଥା କିଛି ନାହିଁ କରି ନେଇ ରାସ୍ତାଟା ବନ୍ଦ ନାହିଁ କଥା ମାନତେ ଯେତେବେଳେ 407ଟା ଆସିଥିଲା ବୋଧେ ଡାଲା ଭିତରେ ବସିଛନ୍ତି କିସ ମୁଁ ନାହିଁ ଜିନିଷପତ୍ର ଲୁଡ୍ ଗାଡ଼ିଟା ହଁ ଲୁଡ୍ ଗାଡ଼ିଟା ତ ସେଇଥିରେ ବସିନୁ ପଇସା ଆସିବା ନାହିଁ ପଇସା ବୋଲେ ଛାଡ଼ି ଦେଇଛି ଆଉ ଛାଡ଼ିଦେଲା ଆଉ। ପଇସା ଦେବାର ଲେଟ୍ କରିଥିବା ବୋଲେ ଛାଡ଼ି ଦେଇଛି ହେଲା ଗଲା ତ ରାତିରେ ଉପରେ ଉପରେ କ'ଣ ହେଇଥିଲା କହିଲା ପାଣି ବାଟି ଗଲା ଖରାପ पूरा हाइट अप तो ଆହୁରି ଅଛି କି ତଳକୁ ରାସ୍ତା हाइट अप तक पहुंची पाना ଭଲ ରାସ୍ତା ଯେମିତି ସେଠି ବାବା ଓହ୍ଲାଣିଟା ତ ଆମେ ସେଟା ଓହ୍ଲେଇବୁ ବେଶୀ ଦୂରିଆ ଆଗକୁ ଛୁ କାଳିଆ ହାତ 7 କିଲୋମିଟର ଏଠୁ କାଳିଆ ହାତ 7 କିଲୋମିଟର ସାତଚାର ଘର ଏଇଟା କାଳିଆ ହାଟ ଆରେ ରାସ୍ତାଟା ଭଲ ନାହିଁ କି ରାସ୍ତାଟା ଭଲ ଅଛି ହେଲେ ମାନେ ନା ଟର୍ଣ୍ଣିଂ ଆଉ ରାସ୍ତା କିନ୍ତୁ ଟଙ୍କା ଦାମ ଅଛି ଟର୍ଣ୍ଣିଂ ନାଇଁ ଥାଇକି ସିଧା ଥିତା ଆମେ ବହୁତ ଦୂରିଆ ପଡ଼ି ସାରିଥାଇ ନା ଆମେ ବି ତା ଟର୍ଣ୍ଣିଂରେ କେତେ ଦୂରିଆ ଉଲ୍ଲେନି ସେଟା ବି ଜାଣିବା କଥା ନା ଆଉ
ମଧୁ ଆମର ସବୁଠି ଲେଖା ହେଇଛି ଯେ ସବୁ ଏମିତି କାଞ୍ଚିକାରେ ସେ ବନେଇ ଦେଲା ବୋଧେ ଆଉ ଠାଙ୍ଗ ହେଇକି ନାଇଁ ମ ଏମିତି ଲେଖିଛନ୍ତି ମଧୁ ହେମରମ ମଧୁ ୱେଷ୍ଟ ହେମରମ ଲେଖା ହେଇଛି ମାନେ ଏଟା ଜାଗାଟା ଦେଖେଇତେ କାହିଁକି ସବୁ ରାସ୍ତା ଆସୁନି ନା ଏ କାଞ୍ଚିକାରେ ଯେଉଁ ବନା ହେଇଛି ସାଇଡ଼ରେ ରହିଲା ବୋଧେ ଘାଟି ସରିଲା ଘାଟି ସହଇଲା ଡେଣ୍ଟା କେତେ ଦୁଟିଆ ଏଠି ହାତ ପାର ସାବଧାନ ତୋରଟା ହାତକେ ବୁଲକି ଏ ଗାଁରେ ବି କରିଛି ଆମ ଗାଁରେ ମୋହନ মন ফুলেলা ଦୁଇ ଫଳ ବୁଲେଇଲା କି ତୁମର নাই তো ବୁଲି ଦିଅଟା ନାଇଁ ହଁ ଏଠୁ ଦିଅ ଆବାଡ଼େ ବାଜୁ ଜିନିଷପତ୍ର ଯୌତୁକ ଜଟରେ ଗାଡ଼ିରେ ଆଣିଥିଲେ ସେଇଥିରେ ବସିନୁ କିନା କିଆ କୋଡ଼ିକା ହେଇ ଉପରେ ଯଦି ହୁଙ୍କାରି ଦିଆ চমন বলছিলাম মোটরসাইকেল রে দিব তোর ফেরি দিবি অধা রাস্তার বলছিতে ସେଇଟା ତ ମୁଁ କାଲି ମନା କଲି এই গোটি যাকে যদি কোনটা আছে নাই মানে ଆଉ ଯାଇ ବଲছিতে মই পদিটা দেলি গলি জানা গাড়িটা খসে বাইক সাহস পাইব বাইকটা সাহস পাইব নাই পাইব কি দুটিয়া রাস্তা আর কি জঙ্গল ইয়ে রাস্তা আইতে না হয় কাই জঙ্গল জঙ্গল ଜାଣିପାରିଲା ନାହିଁ ସାନିବଟା ଫଟୋ ଉଠେଇ ଦେଇଦେ ଏଇଠୁ କୁଆଡ଼େ ଯା ନାଇଁ ଆଗା থাকে ନାହିଁ আগে আসিয়া বড় এ জঙ্গল রাস্তা যাই এই বাটে এমতি আছে ସେଟା ତେଲୁଗୁ ରାସ୍ତାଟା ବୋଧେ ଏଠି ପଚାରିଦେ ନା ବେଲା ମୁଣ୍ଡା ଏଇଟା ତ ବେଲା ମୁଣ୍ଡା ହେଇଛି ଆଉ ପଚାରିଦିଅ ବେଲା ମୁଣ୍ଡା ରଖିଦେଇ ବାଇକ୍ ଗୁଡ଼ା ହେଲା ତୁମେ ସେମାନଙ୍କୁ ଭାଇ ବେଲା ମୁଣ୍ଡା ରାସ୍ତାଟା କୋଉଟା ଆମେ ଲୁଣି ଯିବୁ ଆଗରୁ ସିଧା ଯିବୁ ଆଗରୁ ରାଇଟ୍ ନା କେତେ ଦୂର ହବ ବାଲିସାଇ ଛକରୁ ଏଇଠୁ 1 କିଲୋମିଟର ଗଲେ ଡାହାଣକୁ ଗୋଟେ ନୂଆ ପିଚୁ ଯାଇଛି ସେ ପିଚୁରେ ସିଧା ପଳେଇବେ ସେଇଠୁ 6 କିଲୋମିଟର ଗଲା ପରେ ଗୋଟେ ବନ୍ଦା ଗାଁ ପଡ଼ିବ ତିନିଟା ଗାଁ ପରେ ଦୁଇଟା ଗାଁ ପରେ ବନ୍ଦା ପଡ଼ିବ ସେ ବନ୍ଦା ଗାଁ ମୁଣ୍ଡରେ ଛୋଟ ବସ୍ତିଟା ଦେଖିବେ ନୂଆ ପିଚୁ ଗୋଟେ ବାଁକୁ ଯାଇଛି ସେଠି ଲେଖା ହେଇଛି କିଲୋମିଟର ଫଟୋରେ ଅଲଣିକି ରାସ୍ତା ଠିକ୍ ଅଛି ମଉସା ଠିକ୍ ସିଏ ବି ଯାଉଛି ସିଏ ତ ନାଇଁ ପିଅ ଯିବା આપણે ওই કાઈ નથી આ તો ગુટર નહીં એને બી ઉપર રાખે છે ગુટર જરા ଅଲଣି କି ରାସ୍ତା ઓલું ଯିବା ରାସ୍ତା ରାଇଟ୍ ସାଇଡ୍ ଯାଅ ଏଇଟା ରାଇଟ୍ ସାଇଡ୍ ଗଲା ପରେ ବ୍ରିଜଟା ପାଇଲା ପରେ ଗୋଟେ ରାସ୍ତା ଦେଖିବ ବନ୍ଦା ଲେଖା ହେଇଛି ବନ୍ଦା ଛକ ସେଇଠୁ ଲୁଣିକୁ ରାସ୍ତା ଅଛି ଆଉ ବହୁତ ଠିକ୍ ଅଛି ଭାଇ ନାଇଁ ମ 6 କିଲୋମିଟର ଭିତରେ ବହୁତ ଠିକ୍ ଠିକ୍ ଅଛି ରଙ୍ଗା ପାହାଡ଼ ଖାଇବା ଜାଗା କେମିତି ଆଡ଼ୁ ଲଗାଇଛନ୍ତି ନା ମୋଟର ନାଇଁ ବେ ତୋର ବହୁତ ହେଇଛି ତୋର ବହୁତ ସବୁ ବନ୍ଧା ଟଙ୍କା ପହଞ୍ଚିନି ତୁମ ଫୁଲକୋବି କଥା କହୁଛ ଯୋଉଟା ବି କହିଲେ ସେଠି
একটা কেবল ভুল মুড়ি পঙ্কজ হ্যাঁ কি কি করবো ভাই উঠ কইলা না ম্যাডাম কইলে করবো ପରିସରା ନାଇଁ ଦେଖିବେ ଦେଖୁଛ ମାନେ ପରିସର ଦେଖେ ସେ ଯାହା କ୍ଷେପରା ଦେଖେନି ନା ଆସୁନି ରିପୋର୍ଟ କରୁଛନ୍ତି ନା ଖରାପରେ ଆସିଲା 10ଟା 10:30 ତକ ଦେଖୁ ନା ତ 11 ବାଜେ ଗଲା କିଏ ଦେଖୁଛି ସେଟା କି ଏଇପଟେ ଅଛି ଇଏ ନାଇଁ ଚେକ୍ କରୁ ସେଇଟା ତୁମକୁ କି ଦେଖୁଛି ତାକୁ ଦେଇଦେଇଛି ତାର ସୁଗାର ଏସିଡ୍କୁ ବାଦ ହଁ ହେଲା ସୁଗାର ଏସିଡ୍ ମୋର ତ ସୁଗାର ହେଇନି ମୋତେ କ'ଣ ପାଇଁ ଦେଇଛୁ କହୁଛି ଆରେ ବହୁ ଆମର କିଲୋ ଏତେ ଏତେ ଲାଗୁଛି ରହିନି ହେବ କି ଅଲଗା ଲୋକ ଆମ ପାଇଁ ନହେଲେ ତୋର କି ଅସୁବିଧା ଅଛି ବୋଲେ ମୁଁ କିଟା କହିବି ମୋ କିଛି ଯଦି ଯଦି ସେ ଟେଷ୍ଟ ନାଇଁ କରିବୁ ଟେଷ୍ଟ ନାଇଁ କରି ଆମର ଏସିଡ୍ ହେଇଛି ଏ ହେଇଛି ବୋଲି ମେଡ଼ିସିନ୍ କିଏ ନେଇକି ଯିବା ସେଇଟା ନେଇ ମେଡ଼ିସିନ୍ ନେଇକି ଯିବା ହଁ ନା ତମେ ଭଲ ହବ ବୋଲି ଆମେ ତମକୁ ଔଷଧ ଦଉଛୁ ତମେ ତମ ହିସାବରେ ଯିଏ କହିଲେ ଦଉଛ ସେଇ ହିସାବରେ ଦେଇଛ ହେଲା ଆଉ ଟିକେ ସେ ଏସିଡ୍ଟା ବି ଦେଇନଥାନ୍ତି ଆଉ ଗୋଟେ ଅଲଗା ଦେଇଥାନ୍ତି